ଜେଲରେ ପ୍ରତ୍ୟେକ ରାତ୍ରିର ନିର୍ଜନ ପ୍ରହରରେ ଯୁବା ମହିଳା କଏଦୀମାନଙ୍କୁ ଦିଆଯାଏ ଦେଶୀ ଘିଅ। କ'ଣ ପାଇଁ କେବଳ ଯୁବା ମହିଳା କଏଦୀ ବ୍ୟତୀତ ଅନ୍ୟ କାହାକୁ ଏହା ଦିଆଯାଏ ନାହିଁ? ଆସନ୍ତୁ ଜାଣିବା। ଘଟଣାଟି ଶୁଣିବା ପରେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ମୋ ନାଁ ସୁକାନ୍ତ। ମୁଁ ଜଣେ ଜେଲର। ମୁଁ ଯେତେବେଳେ ଜାଣିଲି କି ପ୍ରତି ରାତିରେ ଜେଲ ଭିତରକୁ ଘିଅ ଡବା ଆସି ଏକ ନିର୍ଦ୍ଦିଷ୍ଟ ସେଲକୁ ଯାଉଛି, ମୋତେ ସନ୍ଦେହ ଲାଗିଲା। ସେହି ରାତି ଏକ ଡ୍ରାମାର ରାତି ଥିଲା। ଅଚାନକ ଘରର ମେନ୍ ଡୋର ବାହାରୁ ଠକ୍ ଠକ୍ ଆୱାଜ ଆସିଲା। ମୋତେ ଛାଡ଼ି ଘରର ଅନ୍ୟ ସମସ୍ତେ ଗୋଟେ ମ୍ୟାରେଜ ସେରିମନି ଆଟେଣ୍ଡ କରିବା ପାଇଁ ବାହାରକୁ ଯାଇଥାନ୍ତି। ଘରେ କେବଳ ମୁଁ ରହିଯାଇଥିଲି, ଯେହେତୁ ଠିକ୍ 2 ଦିନ ପରେ ଜେଲର ହିସାବରେ ନୂଆ ଚାକିରିରେ ଜଏନ୍ କରିବାର ଥିଲା। ଏଣୁ ଘରର ଝରକା କବାଟ ସବୁ ବନ୍ଦ କରିଦେଇ ଶୋଇଯାଇଥିଲି। ଡିସେମ୍ବର ମାସ, ପ୍ରବଳ ଶୀତ, ତେଣୁ ଟିକେ ଶୀଘ୍ର ଶୋଇଯାଇଥିଲି। ମେନ୍ ଡୋର କିଏ ଠକ୍ ଠକ୍ କରୁଥିବାର ଶୁଣି ନିଦ ଭାଙ୍ଗିଗଲା। ପାଖରେ ଥିବା ମୋବାଇଲରୁ ଟାଇମ୍ ଦେଖିଲି, ରାତି 12:30। ଏତେ ରାତିରେ କିଏ ସେ ହୋଇଥିବ? ଯେତେବେଳେ ସମୟ ଗଡ଼ି ଚାଲିଥାଏ, ଠକ୍ ଠକ୍ ଶବ୍ଦ ଅଧିକରୁ ଅଧିକ ହୋଇ ଚାଲିଥାଏ। ମୁଁ ଉଠିକି ମେନ୍ ଡୋର ପାଖକୁ ଗଲି। ବାହାର ଲାଇଟ୍ ଅନ୍ କରି ଆଇ ହୋଲରେ ଦେଖିଲି ବାହାରେ ଜଣେ 28-30 ବର୍ଷିଆ ମହିଳା ଠିଆ ହୋଇ ଭାରି ବ୍ୟସ୍ତ ହୋଇ ଡୋର ନକ୍ କରୁଛନ୍ତି, ଯାହାର ମୁଣ୍ଡରୁ ରକ୍ତ ଝରୁଛି। ବାରମ୍ବାର କହୁଥାନ୍ତି କି ପ୍ଲିଜ୍ ଡୋର ଖୋଲନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ମୁଁ ଇଞ୍ଜଏଡ୍, ପ୍ଲିଜ୍ ଦୟା କରନ୍ତୁ। ସେ ସମୟରେ ଟାଉନର ଅବସ୍ଥା କିଛି ଭଲ ନଥାଏ, ତେଣୁ ମୁଁ ଚିନ୍ତାରେ ପଡ଼ିଗଲି, ଡୋର ଖୋଲିବି ନା ନାହିଁ। ପୁଣି ସେଇ କରୁଣ ନିବେଦନ, ପ୍ଲିଜ୍ ଖୋଲନ୍ତୁ, ନହେଲେ ସେମାନେ ମୋତେ ମାରିଦେବେ। ମୋ ମନକୁ ଆସିଲା କି ଡୋର ଖୋଲିଦେବି। ପ୍ରକୃତରେ ଯଦି ଅସୁବିଧାରେ ପଡ଼ିଥିବ, ମୁଁ ସାହାଯ୍ୟ ନକଲେ ଯଦି ସେମାନେ ଏହାର ଜୀବନ ନେଇଯିବେ। ଏମିତି ହଁ ନା ଭାବି ଭାବି ଡୋର ଖୋଲିଦେଲି। ଯେମିତି ଖୋଲିଛି, ସେ ବିଜୁଳି ବେଗରେ ଭିତରକୁ ପଶି ଆସି ଡୋର ବନ୍ଦ କରିଦେଇ କହିଲେ, ପ୍ଲିଜ୍ ମୋତେ କେଉଁଠି ଲୁଚାଇ ଦିଅନ୍ତୁ, ନହେଲେ ସେମାନେ ଖୋଜି ଖୋଜି ଏଠି ଆସି ପହଞ୍ଚିଯିବେ ଆଉ ମୋତେ ମାରିଦେବେ। ବାହାରେ ପୋଲିସ ସାଇରନ୍ ଶୁଣି ମୋତେ କାହିଁ କେମିତି ଗୋଟେ ଅଜବ ଲାଗିଲା। ମନେ ମନେ ଭାବିଲି, ମୋତେ ଏହାକୁ ଘରେ ପୁରାଇ କିଛି ଭୁଲ କରିନାହିଁ ତ? ଇଏ କ'ଣ ଜଣେ କ୍ରିମିନାଲ? ମୁଁ ତେବେ ଜଣେ କ୍ରିମିନାଲକୁ ଆଶ୍ରୟ ଦେଇଛି? ସିଏ କହିଲା କି ଦେଖ, ସେମାନେ ଆସିଗଲେ, କେଉଁଠି ଲୁଚାଇ ଦିଅନ୍ତୁ, ପୋଲିସ ଫଲୋ କରି ଏଠି ବି ପହଞ୍ଚିଯିବ, ବାହାର ଲାଇଟ୍ ବନ୍ଦ କରିଦିଅନ୍ତୁ। ମୁଁ ବନ୍ଦ କରିଦେଲି, ହେଲେ ତାଙ୍କୁ କେଉଁଠି ଲୁଚାଇବାକୁ କହିବା ପରିବର୍ତ୍ତେ ମୁଁ ଚିନ୍ତାରେ ପଡ଼ିଗଲି। ମୁଁ ଏ କ'ଣ କଲି? ପୋଲିସ ଆସି ଏଠି ପହଞ୍ଚିଯିବ, ଯେତେବେଳେ ଜାଣିବ କି ମୁଁ ଏହାକୁ ପ୍ରୋଟେକ୍ସନ୍ ଦେଇଛି, ମୁଁ ବି ଫସିଯିବି। ପ୍ଲିଜ୍ ଡେରି କରନ୍ତୁ ନାହିଁ। ତାର ଏହି କଥାରେ ଭାବନା ରାଜ୍ୟରୁ ଫେରି ଆସିଲି। ସାଇରନ୍ ବେଳକୁ ବେଳ ଯେତେ ପାଖେଇ ଆସୁଥାଏ, ମୋ ଦେହ ସେତେ ଜୋରରେ ଭୟରେ ଥରିବାକୁ ଲାଗୁଥାଏ। ଚିନ୍ତା କରିପାରୁନଥାଏ କ'ଣ କରିବି। ସାଇରନ୍ ସହିତ ପ୍ରଚାର ବି ଚାଲିଥାଏ, ଜଣେ ହାର୍ଡକୋର୍ କ୍ରିମିନାଲ ଜେଲରୁ ଖସି ଆସି ଏଇ ଆଖପାଖରେ କେଉଁଠି ଅଛି, ତାକୁ ଘରେ କେହି ଆଶ୍ରୟ ଦିଅନ୍ତୁ ନାହିଁ। ଆଉ ଯଦି କେହି ବି ଆଶ୍ରୟ ଦେଇଛନ୍ତି, ତେବେ ଆମକୁ 112 ନମ୍ବରରେ କଲ୍ କରି ଜଣାନ୍ତୁ, ନହେଲେ ତା ସହିତ ଆପଣ ବି ଦଣ୍ଡିତ ହେବେ। ପୋଲିସର ଏହିପରି ଧମକପୂର୍ଣ୍ଣ ଆନାଉନ୍ସମେଣ୍ଟ ମୋତେ ଆହୁରି ଭୟଭୀତ କରାଉଥାଏ। ମୋର ସେହିପରି ଠିଆ ହୋଇଥିବାର ଦେଖି ସେ ଲେଡି ଜଣକ ମୋ ରୁମ୍ ଭିତରକୁ ପଶିଗଲେ। ମୁଁ ବି ତାଙ୍କ ପଛେ ପଛେ। ଦେଖନ୍ତୁ ସାର୍, ମୋତେ ଆପଣ କେଉଁଠି ବି ଲୁଚାଇ ଦିଅନ୍ତୁ। ତାଙ୍କର ଏପରି ଜବରଦସ୍ତି କଥା ଶୁଣି ମୁଁ ପଚାରିଲି, କିଏ ତୁମେ? ତୁମ ପଛରେ ପୋଲିସ କ'ଣ ପାଇଁ ପଡ଼ିଛି? ମୁଁ ସେସବୁ କଥା କହିବି ସାର୍, ଏବେ ମୋତେ ଆପଣ କେଉଁଠି ଲୁଚାଇବା କଥା କୁହନ୍ତୁ, ନହେଲେ ଆପଣ ବି ମୋ ପାଇଁ ଅଯଥାରେ ଫସିଯିବେ। ମୁଁ ରାଣ ଖାଇ କହୁଛି, ମୁଁ ଆପଣଙ୍କୁ କୌଣସି ଅସୁବିଧାରେ ପକାଇବି ନାହିଁ। ପ୍ଲିଜ୍ ମୋତେ ଲୁଚାଇ ଦିଅନ୍ତୁ। ମୁଁ ଆପଣଙ୍କର ଗୋଡ଼ ଧରୁଛି। ପୁଣି ପୋଲିସ ଆନାଉନ୍ସମେଣ୍ଟ ଆସିଲା କି ଜଣେ ଖତରନାକ ଲେଡି କଏଦୀ ଜେଲରୁ ଫେରାର ହୋଇଯାଇଛି। କେହି ଯଦି ଏହାକୁ ଘରେ ଆଶ୍ରୟ ଦେଉଛନ୍ତି, ତେବେ ତାକୁ ବାହାରକୁ ବାହାର କରିଦିଅନ୍ତୁ, କିମ୍ବା 112 ନମ୍ବରରେ ଫୋନ୍ କରି ଆମକୁ ଜଣାନ୍ତୁ, ନହେଲେ ଆପଣମାନଙ୍କ ଘର ସର୍ଚ୍ଚ କରାଯିବ। ସଙ୍ଗେ ସଙ୍ଗେ ସେ ଅପରିଚିତ ଲେଡି କହିଲେ କି ଦେଖନ୍ତୁ ସାର୍, ଆଉ ଲେଟ୍ ନକରି ମୋତେ କେଉଁଠି ବି ଲୁଚାଇ ଦିଅନ୍ତୁ, ନହେଲେ ମୋ ସହିତ ଆପଣ ବି ଅସୁବିଧାରେ ପଡ଼ିଯିବେ। ମୁଁ ତାଙ୍କୁ ଛାତ ଉପରକୁ ସାଙ୍ଗରେ ନେଇଗଲି। ପାଣି ଟାଙ୍କିରେ ଲୁଚିବାକୁ କହିଲି। ତୁମେ ଯେଉଁଠିକି ଲୁଚିବ, ପୋଲିସ ତୁମକୁ ଖୋଜି ବାହାର କରିଦେବେ। ଜୀବନ ବଞ୍ଚାଇବାର ଏହି ଗୋଟିଏ ବାଟ ଛଡ଼ା ମୋତେ ଆଉ ଅନ୍ୟ କିଛି ଦେଖାଯାଉନି। ଶୀତ ରାତି, ଯେତେବେଳେ ବଡ଼ିରୁ ଟିକେ କେଉଁଠି କପଡ଼ା ଫାଙ୍କା ହେଲେ ଶୀତ ଜାବୁଡ଼ି ଧରୁଛି, ସେ ସମୟରେ ମୋର ଏହି କଥା ଶୁଣି ସେ ଲେଡି ମୋତେ କେମିତି ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ତାଙ୍କ ଚାହାଣୀରୁ ମୋତେ ଏମିତି ଲାଗିଲା କି ସତେ ଯେମିତି ସେ ମୋତେ କହୁଛନ୍ତି କି ଏ ଶୀତ ରାତିରେ ଥଣ୍ଡା ପାଣି ଟାଙ୍କିରେ ପଶିବା ଅପେକ୍ଷା ପୋଲିସ ହାତରେ ଧରା ପଡ଼ିଯିବାଟା ବେଟର।
ମୁଁ ଏହିପରି ଭାବିବା ଭିତରେ ସେ ଟାଙ୍କିର ଘୋଡ଼ଣି ଖୋଲି ତା ଭିତରକୁ ପଶିଗଲେ। ମୁଁ ବି ଢାଙ୍କୁଣୀକୁ ଯେମିତି ଦିଆଯାଇଥିଲା ଦେଇଦେଲି। ତଳେ ମେନ୍ ଡୋର୍ ଖଟ୍ ଖଟ୍ ଆୱାଜ ଆସିଲା। ଡୋର୍ ଖୋଲ, ଆମେ ପୋଲିସ। ମୁଁ ସବୁ ଶୁଣୁଥାଏ, ହେଲେ ନ ଶୁଣିବା ପରି ଚୁପଚାପ ଭିତରେ ଠିଆ ହୋଇ ରହିଥାଏ। କ'ଣ କରିବି? ଖୋଲିବି ନା ଖୋଲିବି ନାହିଁ? ଯଦି ନ ଖୋଲିବି ସେମାନେ ସିଓର ହୋଇଯିବେ ଯେ ଏଇଠାରେ ସେ ଫେରାର ଆସାମୀ ଅଛି ବୋଲି। ବେଡ୍ ଉପରୁ ଶାଲ୍ଟାକୁ ଅଧା ଘୁରି ହୋଇ ଅଧା ଘୁଷୁରୁଥିବା ଅବସ୍ଥାରେ ଆଖି ମଳି ମଳି ଭିତରୁ ଥାଇ ପଚାରିଲି, କିଏ ଡାକୁଛ? କ'ଣ ଦରକାର? କବାଟ ଖୋଲନ୍ତୁ। ଜେଲରୁ ଫେରାର ହୋଇଥିବା ଗୋଟେ ଆସାମୀକି ଖୋଜୁଛୁ। ମୁଁ କହିଲି, ନା, ଏଠାରେ ସେମିତି କେହି ନାହାନ୍ତି। ଆପଣ ଡୋର୍ ଖୋଲନ୍ତୁ, ଆମେ ତଲାସି ନେବୁ। ଯଦି ନ ଖୋଲିବେ ଆମେ ବାଧ୍ୟ ହୋଇ କବାଟ ଭାଙ୍ଗି ସର୍ଚ୍ଚ କରିବୁ। ତାଙ୍କର ଏ କଥା ଶୁଣି ମୁଁ ଡୋର୍ ଖୋଲିଦେଲି। ଭିତରକୁ 2 ଜଣ ଲେଡି ପୋଲିସ ପଶି ଆସିଲେ। ତାଙ୍କ ପଛରେ 3-4 ଜଣ ବନ୍ଧୁକଧାରୀ ପୋଲିସ ବି ଥାଆନ୍ତି। ସେହି ଲେଡି ପୋଲିସ 2 ଜଣ ହାତରେ ଟର୍ଚ୍ଚ ଧରି ମୋ ଘରର ସମସ୍ତ କୋଣ ଅନୁକୋଣ ଖଟ ତଳ ସର୍ଚ୍ଚ କଲେ। କିଛି ନ ପାଇବାରୁ ଛାତ ଉପରୁ ଗଲେ। ସେମାନେ ସିଡ଼ିରେ ପାହାଚ ଯେତିକି ଚଢ଼ୁଥାନ୍ତି, ମୋ ହୃତ୍ସ୍ପନ୍ଦନ ସେତିକି ବଢ଼ି ଚାଲିଥାଏ। ଯଦି ଟାଙ୍କିକୁ ସର୍ଚ୍ଚ କରି ପାଇଯାଆନ୍ତି, ତେବେ ତ ସବୁ ଶେଷ ହୋଇଯିବ। ସେମାନେ ଛାତ ଉପରେ ସର୍ଚ୍ଚ କରିସାରି ତଳକୁ ଓହ୍ଲାଇ ଆସି ଅଫିସରଙ୍କୁ ଜଣାଇଦେଲେ କି, ନା ସାର୍, ୟା ଭିତରକୁ ଆସିନି। ମୋ ମନରେ ଟିକେ ଦମ୍ଭ ଆସିଲା। ମୁଁ ପଚାରିଲି, କାହାକୁ ଆପଣମାନେ ଖୋଜୁଛନ୍ତି? ତାଙ୍କ ଅଫିସର କହିଲେ କି, ଜଣେ ହାର୍ଡକୋର୍ ଲେଡି କ୍ରିମିନାଲ ଜେଲରୁ ଫେରାର ହୋଇଯାଇଛନ୍ତି। ତାଙ୍କୁ ହିଁ ଆମେ ଖୋଜୁଛୁ। ସିଏ ଏଇ ଆଡ଼କୁ ଆସିବାର ଆମେ ଗାର୍ଡ ଦେଖିଛନ୍ତି। ତେଣୁ ଏଇ ଏରିଆରେ କେଉଁଠି ନା କେଉଁଠି ଛୁପି ଯାଇଛି। ତାକୁ ହିଁ ଧରିବା ପାଇଁ ଆମେ ସର୍ଚ୍ଚ ଅପରେସନ୍ ଚଳାଇଛୁ। ଠିକ୍ ଅଛି ସାର୍, ଏତେ ରାତିରେ ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ ସରି। ହଁ, ମନେ ରଖନ୍ତୁ, ଯଦି ସିଏ ଆସେ ତେବେ ଆପଣ ଆମକୁ 112 ନମ୍ବରରେ କଲ୍ କରି ଜଣାଇବେ। ପୋଲିସବାଲା ଚାଲିଯିବା ପରେ ମୁଁ ଗୋଟେ ଶାନ୍ତିରେ ନିଶ୍ୱାସ ମାରିଲି। କିଛି ମିନିଟ୍ ଛାଡ଼ି ଛାତ ଉପରକୁ ଯାଇ ଟାଙ୍କିର ଘୋଡ଼ଣି ଖୋଲିଦେଇ ବାହାରକୁ ଆସିବା ପାଇଁ କହିଲି। ସେ ସେଥିରୁ ଥରି ବାହାରକୁ ଆସିଲେ। ଯଦି ବା ଆଉ କିଛି ସମୟ ଲେଟ୍ କରିଦେଇଥାନ୍ତେ, ହୁଏତ ତାଙ୍କୁ ମୁଁ ଆଉ ଜୀବନ୍ତ ପାଇପାରିନଥାନ୍ତି। ତାଙ୍କୁ ଧରି ତଳକୁ ନେଇ ଆସିଲି। ଷ୍ଟୋଭ୍ ଲଗାଇଦେଲି। ଘରେ ଥିବା ମାଆଙ୍କ ଲୁଗା ଦେଲି ଚେଞ୍ଜ କରିବା ପାଇଁ। ଶାଢ଼ୀ ଚେଞ୍ଜ କରି ଷ୍ଟୋଭ୍ରେ ସେକି ହେଲେ। ମୁଁ ଭାବିଲି କି, ଯିଏ ଏପରି ଅବସ୍ଥାରେ ଅଛନ୍ତି ସିଏ ନିଶ୍ଚୟ କିଛି ବି ଖାଇନଥିବେ। ସକାଳ ପାଇଁ ରଖିଥିବା ରୁଟି, ଫ୍ରିଜ୍ରୁ କିଛି ସନ୍ତୁଳା ବାହାର କରି ତାଙ୍କୁ ଖାଇବା ପାଇଁ ଦେଲି। ସିଏ ବି କିଛି ପ୍ରତିବାଦ ନ କରି ଖାଇଲେ। ତାଙ୍କୁ ଦେଖି ଲାଗୁଥିଲା କି ଯେମିତି ସିଏ ଜଣେ କ୍ରିମିନାଲ ନୁହେଁ। ସେ ପୂର୍ବଠାରୁ ଟିକେ ବାଲାନ୍ସକୁ ଆସିଯିବା ପରେ ଡ୍ରଇଂ ରୁମ୍ ଭିତରକୁ 2 ଜଣ ଯାକ ଯାଇ ବସିଲୁ। ପ୍ରବଳ ଥଣ୍ଡା ପଡ଼ିଥିବାରୁ ମୁଁ ରୁମ୍ ହିଟର ଲଗାଇ ଦେଇଥାଏ। 2 ଜଣ ଯାକ ସମ୍ପୂର୍ଣ୍ଣ ନୀରବ। ରୁମ୍ର ଏକ ପ୍ରକାର ଶାନ୍ତ ବାତାବରଣକୁ ଘଣ୍ଟାର ଟିକ୍ ଟିକ୍ ଶବ୍ଦ କେବଳ ଉପହାସ କରି ଚାଲିଥାଏ। ନୀରବତାକୁ ଭାଙ୍ଗି ମୁଁ କଥା ଆରମ୍ଭ କଲି। ତୁମ ଚେହେରାରୁ ତ ଜଣାପଡ଼ୁନି ତୁମେ ଜଣେ କ୍ରିମିନାଲ ବୋଲି। ହେଲେ ତୁମେ ଜେଲରେ ପୁଣି ଫେରାର ହେବାର କାରଣ? ମୋ କଥାର ଉତ୍ତର ସେ କହିଲେ କି, ଆପଣ ଯାହା ଅନୁମାନ କରୁଛନ୍ତି ଠିକ୍। ମୁଁ ଜେଲରୁ ଫେରାର ହୋଇଛି ସତ, ହେଲେ କ୍ରିମିନାଲ ନୁହେଁ। ମୁଁ ଏଇ ସ୍ଥାନୀୟ ଜେଲର ଜେଲର। ତାଙ୍କ କଥା ଶୁଣି ମୋର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ତୁମେ ଜେଲର, ପୁଣି ତୁମ ପଛରେ ପୋଲିସ। ତୁମେ ଯଦି ଜେଲର, ତେବେ ଆସାମୀଙ୍କ ପରି କ'ଣ ପାଇଁ ଫେରାର ହୋଇଛ? ମୋ କଥା ଶୁଣି ସେ କହିଲେ, ସେ ବହୁତ ବଡ଼ କଥା। ଆପଣ ଶୁଣିକି କ'ଣ କରିବେ? ଆପଣ ମୋ ଜୀବନ ବଞ୍ଚାଇ ପାରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। ମୁଁ କହିଲି କି, ଦେଖ, ମୁଁ ତୁମକୁ ମୋ ଲାଇଫ୍କୁ ରିସ୍କରେ ପକାଇ ହେଲ୍ପ କଲି। ସେକେଣ୍ଡଲି ମୁଁ ମଧ୍ୟ ଆଉ 2 ଦିନ ପରେ ଜେଲର ରୂପେ ଜଏନ୍ କରିବି। ତେଣୁ ଏସବୁ ଜାଣିବା ମୋ ପାଇଁ ନିହାତି ଜରୁରୀ। ସେ ବତାଇବାକୁ ଚାହୁଁନଥିଲେ, ହେଲେ ମୋ ଜିଦି ଆଗରେ ବିବଶ ହୋଇ ସେଇ ଲମ୍ବା କାହାଣୀ, ଯାହାକି ତାଙ୍କ ଜୀବନରେ ଘଟିଯାଇଛି, ତାହା ବତାଇଲେ। ମୋ ନାଁ ଶ୍ୱେତାଲିନା ମହାପାତ୍ର। ହେଲେ ଏତେ ବଡ଼ ନାଁ ଧରି କେହି ଡାକନ୍ତିନି। ସମସ୍ତେ ଲୀନା ବୋଲି ଡାକନ୍ତି। ସେଇ ନାଁରେ ବି ମୁଁ ଜଣାଶୁଣା। ଆମେ ହେଲୁ 2 ଭଉଣୀ 2 ଭାଇ। ମୋ ବାପା ସଦର ଥାନାର ଜଣେ ହାବିଲଦାର ଥିଲେ। ମୋ ବାବା ଜଣେ ସଚୋଟ ପୋଲିସବାଲା ଥିଲେ। ଆମେ ସମସ୍ତେ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ। ପିଲାବେଳୁ ଆମକୁ ସତ କହିବା, ଅନ୍ୟ ମନରେ କଷ୍ଟ ଦେଇ କୌଣସି କାମ ନ କରିବା, ଗୁରୁଜନଙ୍କୁ ସମ୍ମାନ କରିବା, ସତ୍ ପଥରେ ଚାଲିଲେ ଯେଉଁ କଷ୍ଟ ଆସିବ ତାକୁ ସାମ୍ନା କରିବାର ଶିକ୍ଷା ଦିଆଯାଇଛି। ଆଉ ଆମେ ଭାଇ ଭଉଣୀ ମଧ୍ୟ ସେହି କଥାକୁ ଜୀବନର ଆଦର୍ଶ ମାନି ଆଗକୁ ବଢ଼ି ଚାଲିଛୁ। ବାପା ବହୁତ ଇମାନଦାର ଥିଲେ। ଆବଶ୍ୟକ ସମୟରେ ନିଜ ହାତରୁ ପଇସା ଖର୍ଚ୍ଚ କରି ଅନ୍ୟକୁ ସାହାଯ୍ୟ କରୁଥିଲେ। ହେଲେ ନିଜ ଆଦର୍ଶକୁ କେବେ ତଳେ ପକାଇବାକୁ ଦେଉନଥିଲେ। ଆମେ ଦେଖୁ ବାପାଙ୍କ ସାଙ୍ଗରେ ଚାକିରି କରିଥିବା ଅନ୍ୟ ଅଙ୍କଲମାନଙ୍କର ଚାଲିଚଳନ। ଖର୍ଚ୍ଚ କରିବାର ଥାର୍ଡ ପାର୍ଟ ଆମଠାରୁ କାହିଁ କେତେ ଅଧିକ। ଯେତେବେଳେ ସେ ସବୁ ଆମେ ଦେଖୁ, ଆମ ମନରେ ବେଳେବେଳେ ଆସେ କି, ଏପରି ଆଦର୍ଶକୁ ଜାବୁଡ଼ି ଧରି ଆମେ ତ ଆଜି କାହିଁ କେତେ ତଳେ।
ହେଲେ ବାପା ଆମକୁ ବୁଝାଇ ଦିଅନ୍ତି, ଆରେ ପିଲାମାନେ, ତୁମେ ଅନ୍ୟ ଧନ ଦୌଲତ ଚଳଣି ଦେଖି ଈର୍ଷାନ୍ୱିତ ହେଉଛ ନା? ସେମିତି ହୁଅନି। ଦେଖିବ ଦିନ ଆସିବ, ଜୋରରେ ଜଳୁଥିବା ଦୀପଟା ହଠାତ୍ ଲିଭିଯିବ। ଯିଏ ଅନ୍ୟାୟରେ ରୋଜଗାର କରେ କେବେ ଶାନ୍ତିରେ ତା ଜୀବନ କଟେନି। ଦେଖ, ଡ୍ୟୁଟି ସାରି ମୁଁ ଆସୁଛି, ତୁମ ସହିତ ବସି କଥା ହେଉଛି, ମଜା କରୁଛି, ରାତିରେ ଶାନ୍ତିରେ ଶୋଇପାରୁଛି। ହେଲେ ତୁମେମାନେ ଯାହାକୁ ଦେଖି ଏପରି ଜେଲସ୍ ହେଉଛ, ତାଙ୍କ ପିଲାମାନେ ବାପା ସହିତ ତୁମ ପରି ମିଶୁଛନ୍ତି କି? ସେ ଅଙ୍କଲମାନେ ଶାନ୍ତିରେ ଜୀବନ କଟାଇ ପାରୁଛନ୍ତି? ଅନ୍ୟ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ କେତେ ଫନ୍ଦି ଫିକର କରୁଛନ୍ତି। ପଇସା ତାଙ୍କ ପାଖରେ ଅଛି ସତ, ହେଲେ ଶାନ୍ତି ନାହିଁ। ତୁମେମାନେ ତ ଦେଖିଥିବ, ସାହୁ ଅଙ୍କଲଙ୍କ ଥାର୍ଡ ପାର୍ଟି ଦେଖି ଈର୍ଷାନ୍ୱିତ ହେଉଥିଲ। ହେଲେ ଦେଖିଲ ତ ତାଙ୍କ ଅବସ୍ଥା କ'ଣ ହେଲା? ଭିଜିଲାନ୍ସ ରେଡ୍ ହେଲା, ଶେଷକୁ ଚାକିରି ଖଣ୍ଡକ ଗଲା। କୁଆଡ଼େ ଗଲା ତାଙ୍କ ଥାର୍ଡ ପାର୍ଟ? ଶେଷକୁ ଯେଉଁ ସାମାନ୍ୟ ସଉଦା ପାଇଁ ବଜାରକୁ କାର୍ ଧରି ଯାଉଥିଲା, ଆଜି ପ୍ରାଇଭେଟ୍ କମ୍ପାନୀରେ କାମ କରି ମା ଭଉଣୀକୁ ପୋଷୁଛି, ବାପାକୁ ଜେଲରୁ ମୁକାଳିବା ପାଇଁ ଓକିଲ ପୋଷୁଛି। ତୁମେ କ'ଣ ଚାହୁଁଛ ହଠାତ୍ ବଢ଼ିକି ଛିଡ଼ିବା ଭଲ, ନା ଧୀର ମନ୍ଥିର ଗତିରେ ନିଜ ଜୀବନ ନୌକାକୁ ଆଗକୁ ନେଇଯିବା ଭଲ? ମୋର ଗ୍ରାଜୁଏସନ୍ ସରିଥାଏ, ମୁଁ ଦିନେ ବାପାଙ୍କୁ କହିଲି କି ବାପା, ମୋ ପାଇଁ ଏବେ ସର୍ଭିସର କିଛି ବନ୍ଦୋବସ୍ତ କର। ମୋ କଥା ଶୁଣି ବାପା କହିଲେ, କି ବନ୍ଦୋବସ୍ତ? ମାନେ? ତୋ ବିଷୟରେ କାହାକୁ ସୁପାରିଶ କଥା କହୁଛୁ କି? ଦେଖ ଝିଅ, ସେସବୁ କଥା ମନରୁ ଭୁଲିଯା। ପାଠ ପଢ଼ୁଛୁ, ତୋର ଟ୍ୟାଲେନ୍ସି ଅନୁଯାୟୀ ତୁ ଆପ୍ଲାଏ କର। ପ୍ରକୃତରେ ତୋର ଯଦି ଟ୍ୟାଲେନ୍ସି ଥିବ, ନିଶ୍ଚୟ ଚାକିରି ମିଳିବ। ଆଉ ଯଦି ନଥିବ ନାହିଁ। ଆଜିକାଲି ଏମିତି ସୁପାରିଶରେ ଚାକିରି କରି, ବିଭିନ୍ନ କୋଟାରେ ଚାକିରି କରି ଦେଶର ଅବସ୍ଥା କ'ଣ ହେଉଛି ଜାଣିପାରୁନୁ? ଅଯୋଗ୍ୟ ବ୍ୟକ୍ତି କୋଟାରେ ଚାକିରି ପାଉଛନ୍ତି, ପ୍ରକୃତ ଯୋଗ୍ୟ ହତାଶ ହୋଇ ବୁଲୁଛନ୍ତି। ଇଞ୍ଜିନିୟରିଂ ଯୋଗ୍ୟତା ନଥାଇ ଇଞ୍ଜିନିୟର ହେଉଥିବା ବ୍ୟକ୍ତି ପାଇଁ କେଉଁଠି ପୋଲ ଅଧାରୁ ଗଳି ପଡ଼ୁଛି ତ କେଉଁଠି ଡାକ୍ତର ରୋଗୀକୁ ଆରୋଗ୍ୟ କରିବା ବଦଳରେ ମଶାଣି ଭୂଇଁକୁ ଶବ କରି ପଠାଇ ଦେଉଛି। ତେଣୁ ତୋ ପାଖରେ ଥିବା ଟ୍ୟାଲେନ୍ସକୁ ୟୁଜ୍ କରି ଆପ୍ଲାଏ କର, ସର୍ଭିସ କର। ମୁଁ ଏହିପରି ବିଭିନ୍ନ ଜାଗାରେ ଆପ୍ଲାଏ କରିଚାଲିଥାଏ। ମୋ ଭଉଣୀ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚରସିପ୍ କରିବା ଆରମ୍ଭ କରିଦେଇଥାଏ। ଭାଇ 2 ଜଣ ବି ଡିଫେନ୍ସରେ ପାଇଗଲେ। ଏଥର ବି ଆମର ଅବସ୍ଥାରେ ପରିବର୍ତ୍ତନ ହେବାକୁ ଲାଗିଲା। ଆଗରୁ ଗୋଟେ ଇନକମରେ ଆମେ 6 ପ୍ରାଣୀ କୁଟୁମ୍ବ ଚଳୁଥିଲା ବେଳେ ଏବେ ଘରକୁ 4ଟା ଇନକମ୍ ଆସିବା ଦ୍ୱାରା ଅବସ୍ଥା ବଦଳିବାକୁ ଲାଗିଲା। ଷ୍ଟାଫ୍ ସିଲେକ୍ସନରେ ଜେଲର ପୋଷ୍ଟ ବାହାରିବାରୁ ମୁଁ ସେଥିରେ ଆପ୍ଲାଏ କରିଲି। CBT ଏକ୍ଜାମରେ କ୍ୱାଲିଫାଏ କରିଦେଲି। ମୋ ଉତ୍ସାହ ଆହୁରି ବଢ଼ିବାକୁ ଲାଗିଲା। ମେନ୍ ଏକ୍ଜାମ ପାଇଁ ଜୋରସୋର ପ୍ରିପେୟାର ହୋଇ ଏକ୍ଜାମ ଦେଲି। ସେଥିରେ ମଧ୍ୟ ଷ୍ଟେଟ୍ ର୍ୟାଙ୍କରେ 12ରେ ରହିଲି। ତାପରେ ଭାଇବା, ସାର୍ଟିଫିକେଟ୍ ଭେରିଫିକେସନ୍, ସବୁଥିରେ ମୁଁ କ୍ୱାଲିଫାଏ କରିସାରି ଜେଲର ବନିଗଲି। ଯେଉଁଦିନ ଜଏନ୍ କଲି, ସେଦିନ ମୋ ପାଇଁ ସବୁଠାରୁ ମେମୋରେବୁଲ୍ ଡେ ଥିଲା। ମୋର ସବୁ ୱାଣ୍ଟିଂ ପୂରଣ ହୋଇସାରିଛି। ବାରମ୍ବାର ବାପାଙ୍କର ସେଇ କଥା ମନକୁ ଆସେ, ସତ୍ପଥରେ ଚାଲ, ଦେଖିବ ବାଟ ଟିକେ କଠିନ ହେବ ସତ, ହେଲେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେହି ବି ରୋକିପାରିବେନି। ଆଉ ଅସତ୍ ପଥରେ ଫୁଲର ଶଯ୍ୟାରେ ଶୋଇ ଶୋଇ ଜୀବନ କଟାଇବ, ଶେଷରେ ଶେଷବେଳେ ଗଣ୍ଡେ ପେଟକୁ ଦାନା ଦେବା ପାଇଁ ପାଖରେ କିଛି ନଥିବ। ମୋ ପ୍ରଥମ ଦିନ ଡ୍ୟୁଟି ପରେ ଯେତେବେଳେ ଘରକୁ ଫେରିଲି, ବାପା ମୋତେ କହିଲେ କି ଦେଖ ଝିଅ, ଜେଲରେ ବିଭିନ୍ନ ପ୍ରକାର ସମସ୍ୟା ତୋ ସାମ୍ନାକୁ ଆସିବ। କେବଳ ଏତିକି ମାନିବୁ, ଇମାନଦାର ସହିତ ନିଜ ଡ୍ୟୁଟି କରିବୁ। ସେଥିପାଇଁ ତୋତେ ଅନେକ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିପାରେ। ଅନ୍ୟାୟ ଆଗରେ ମୁଣ୍ଡ ନୁଆଁଇବୁ ନାହିଁ। ଗୋଆର ଏହି ଜେଲ୍ ବହୁତ ବଡ଼ ଜେଲ୍ ଥିଲା। ଏଠାରେ କେବଳ ଲେଡି ପ୍ରିଜନରମାନଙ୍କୁ ରଖାଯାଇଥିଲା। ପ୍ରଥମେ ମୋତେ ବହୁତ ଭଲ ଲାଗିଲା, ଯେହେତୁ ମୋ ପାଖରେ ଗୋଟେ ପାୱାର ଥିଲା। କଏଦୀମାନେ ମୋତେ ନମସ୍କାର କହନ୍ତି, ଜୁନିୟର ଷ୍ଟାଫମାନେ ମୋତେ ସାଲ୍ୟୁଟ୍ ମାରନ୍ତି। ଲିନା ଏତ କହିସାରି ଚୁପ୍ ହୋଇଗଲେ। ତାଙ୍କର ଏପରି ଅଧା ଜୀବନ କାହାଣୀ ଶୁଣିବା ଓ ଚୁପ୍ ରହିବା ମୋତେ ବ୍ୟସ୍ତ କରିଦେଲା। ମୁଁ ଏହି କଥାରେ ଏମିତି ହଜିଯାଇଥିଲି କି ଯେମିତି ମୋତେ ଲାଗୁଥିଲା କି ଏସବୁ ଘଟଣା ମୋ ସହିତ ଘଟି ଚାଲିଛି। ମୁଁ ଲିନାକୁ କହିଲି, ହଁ ଲିନା, ଆଗକୁ କହନା, ତାପରେ କ'ଣ ହେଲା? ଲିନା ଗୋଟେ ଦୀର୍ଘଶ୍ୱାସ ନେଇ ପୁଣି ନିଜ ଜୀବନ କାହାଣୀ ଆରମ୍ଭ କଲେ। ଜେଲରେ କଏଦୀମାନଙ୍କର ଡୋର ଯାହାକି ବାହାରୁ ବନ୍ଦ କରାଯାଇଥାଏ। ଗାର୍ଡମାନେ ସକାଳ 6ଟାରେ ଯାଇ ଡୋରଗୁଡ଼ିକୁ ଖୋଲି ଦିଅନ୍ତି। କଏଦୀମାନେ ବାହାରକୁ ଆସି ନିଜ ନିତ୍ୟକର୍ମ ସାରନ୍ତି। ତାପରେ ଜଳଖିଆ ଖାଇ ନିଜ ନିଜ କାମରେ ଲାଗିଯାଆନ୍ତି। କିଛି କଏଦୀ ଚକି ପେଶନ୍ତି ତ କିଛି ସିଲାଇ କରନ୍ତି, କିଏ ଧୂପକାଠି ତିଆରି କରନ୍ତି ତ କିଏ ମହମବତୀ, ଫିନାଇଲ୍ ଇତ୍ୟାଦି। ନୂଆ ନୂଆ ଆସିଥିବା କଏଦୀମାନଙ୍କୁ ପୁରୁଣା କଏଦୀମାନେ ଏହିସବୁ କାମ ମଧ୍ୟ ଶିଖାନ୍ତି। ସନ୍ଧ୍ୟା ପୂର୍ବରୁ ସମସ୍ତ କାମ ସାରି କ୍ୟାମ୍ପସ ଭିତରେ ଥିବା ମନ୍ଦିରରେ ପ୍ରାର୍ଥନା କରନ୍ତି, ପରସ୍ପର ସହିତ ଗପସପ ମଧ୍ୟ କରନ୍ତି। ରାତିରେ ସେମାନଙ୍କୁ ଡିନର ଦେଇସାରିବା ପରେ ନିଜ ନିଜ ସେଲ୍କୁ ପଠାଇ ଦିଆଯାଏ। ପ୍ରଥମେ ମୋତେ ଏସବୁ ନର୍ମାଲ ଲାଗୁଥିଲା। ମୁଁ ଜାଣିପାରୁନଥିଲି କି ଏଠି ବି ଗ୍ରୁପ୍ ଅଛି, ଗ୍ରୁପ୍ ଲିଡର ମଧ୍ୟ ଅଛନ୍ତି। ଗ୍ରୁପ୍ ଲିଡରମାନଙ୍କର ସେବା ଅନ୍ୟ କଏଦୀମାନେ କରନ୍ତି। ଧୀରେ ଧୀରେ ଏସବୁ ମୋତେ ଜଣାପଡ଼ିଗଲା କି ଏଠି କେଉଁ ଗ୍ରୁପ୍ର ଲିଡର କିଏ।
ଯେମିତି ଫିଲ୍ମମାନଙ୍କରେ ଦେଖାଯାଏ ଏଠି ମଧ୍ୟ ସେହିପରି ସବୁକିଛି ହେଉଥାଏ। ଏଠାରେ ବହୁତ କୁଖ୍ୟାତ ଅପରାଧୀମାନେ ମଧ୍ୟ ଅଛନ୍ତି ଯିଏକି ବିଭିନ୍ନ ପ୍ରକାର କେସ୍ରେ ସଜା କାଟୁଛନ୍ତି। ମୁଁ ଜେଲର ହୋଇକି ବି ସେମାନଙ୍କ ସହିତ ଖୁବ୍ ଭଲ ଭାବେ ମିଶୁଥିବାରୁ ସେମାନଙ୍କ ଆଗରେ ମୁଁ ବହୁତ ଭଲ ବୋଲି ସାବ୍ୟସ୍ତ ହେଲି। ଅଫିସର କାମ ଛାଡ଼ିଦେବା ପରେ ଯାହା କିଛି ବଳକା ସମୟ ମୋତେ ମିଳେ ମୁଁ ସେମାନଙ୍କ ପାଖକୁ ଯାଏ, ତାଙ୍କ କାମ କରିବାକୁ ଦେଖେ, ବହୁତ କଥା ହୁଏ। ପ୍ରାୟ ଲେଡିଜ୍ ମୋତେ ସେମାନଙ୍କର ଲାଇଫ୍ ହିଷ୍ଟ୍ରି ଶୁଣାନ୍ତି। କେତେଜଣ କିପରି ନିଜର ସେଲ୍ଫ ଡିଫେନ୍ସ ପାଇଁ କ୍ରାଇମ୍ କରି ସଜା ଭୋଗୁଛନ୍ତି କୁହନ୍ତି। ସବୁ ଜାଣିଲା ପରେ ମୁଁ ଜଣେ ଲେଡି ହିସାବରେ ସେମାନଙ୍କ ପ୍ରତି ଦୟା ଆସେ। ହେଲେ ମୁଁ ବା କ'ଣ କରିବି? ମୁଁ ତ କିଛି ନିୟମ କାନୁନ ଭିତରେ ବନ୍ଧା ନା। କୋର୍ଟ ଡିସିସନ୍ ଉପରେ ମୋର ବା ରିମାର୍କସ୍ ଦେବାର ପାୱାର କେଉଁଠି ଅଛି? ସବୁ ଶୁଣେ, ମନ ଦୁଃଖ ଲାଗେ, ସେମାନଙ୍କୁ ଆଶ୍ୱାସନା ଦିଏ। ଏହିପରି ମୋର ଦିନ କଟିଯାଏ। ମୁଁ ଜେଲରେ ଥିବା ସମୟରେ ଗାର୍ଡ଼ମାନଙ୍କୁ କହିଦେଇଥାଏ କି ଯେଉଁମାନେ ଜେଲରେ ଆସି ଅଛନ୍ତି ସେମାନେ ଆମ ଦ୍ୱାରା କଣ୍ଟ୍ରୋଲ ହେଉଛନ୍ତି। ଯଦି କେତେବେଳେ କିଏ କିଛି ଖରାପ ବ୍ୟବହାର କରନ୍ତି ତେବେ ଧୈର୍ଯ୍ୟର ସହିତ ତାହାର ସମସ୍ୟାର ସମାଧାନ କରିବ। ଯଦି ବି ସେମିତି କିଛି ଅଧିକ ହେଲା ତେବେ ମୋ ନଲେଜକୁ ଆଣିବ। ରିଆକ୍ଟ ହେବନି। କିଛି ବି ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ପିଲା ଛୁଆ ସ୍ୱାମୀ ବାପ ମା ଓ ସାରା ସଂସାରକୁ ଛାଡ଼ି ଆଜି ଏଠି ଆସି ସଜା କାଟୁଛନ୍ତି। ତେଣୁ ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେବ। ଆଉ ଯଦି ତାଙ୍କୁ ମାରଧର କର, ଦେଖିବ। ଗୋଟେ ଦିନ ଇଭିନିଂରେ ମୁଁ ରାଉଣ୍ଡରେ ଯାଇଥାଏ। ଜଣେ ଯୁବା ମହିଳା କଏଦୀ କାନ୍ଦୁଥିବାର ଦେଖିଲି। ତାଙ୍କ ପାଖକୁ ଯାଇ ବୁଝିବାରୁ ଜାଣିବାକୁ ପାଇଲି କି ଜଣେ ସେଣ୍ଟ୍ରି କୌଣସି କାରଣବଶତଃ ତାଙ୍କୁ ଗୋଟେ ଚଟକଣା ମାରିଛି। ହଉ କ'ଣ ହୋଇଛି ବୁଝିବି ବୋଲି ତାକୁ କହି ବୁଝାଇ ସୁଝାଇ ଆସିଲି। ଅଫିସରେ ସେଇ ଗାର୍ଡ଼ଙ୍କୁ ଡାକି ସବୁ କଥା ବୁଝିଲି। ସେ କେବଳ ସବୁ ଦୋଷ ସେଇ ମହିଳା କଏଦୀର ଥିବା କଥା କହିଲେ। ସବୁ ଶୁଣି ସାରିବା ପରେ ମୋର କେବଳ ଗୋଟେ ପ୍ରଶ୍ନ ଥିଲା କି ତୁମ କହିବା ମୁତାବକ ସବୁ ଭୁଲ ସେଇ କଏଦୀର, ତୁମର କିଛି ବି ଭୁଲ ନାହିଁ। ହଉ ମୁଁ ମାନୁଛି ସବୁ ଭୁଲ ସେଇ ଲେଡି, ହେଲେ ତୁମେ ତାକୁ ମାରିବାକୁ କିଏ? କିଏ ତୁମକୁ ଏ ଅଧିକାର ଦେଇଛି? ଏତକ କହିସାରି ଶୋକଜ ନୋଟିସ୍ ଇସ୍ୟୁ କଲି, ଯାହାର ଆନ୍ସର 24 ଆୱାର ଭିତରେ ଦେବାକୁ ପଡ଼ିବ, ନଚେତ୍ 7 ଡେଜ୍ ପାଇଁ ସସ୍ପେଣ୍ଡ ହେବ। 24 ଆୱାର ଭିତରେ ସେ ନୋଟିସ୍ର ଜବାବ ଦେଲେନି, କିନ୍ତୁ 24 ଆୱାର ଭିତରେ ମୋ ପାଖକୁ ଧମକପୂର୍ଣ୍ଣ 3-4ଟି ଫୋନ୍ ଆସିଲା। ହେଲେ ମୁଁ ଡରିଯିବାର ଝିଅ ନଥିଲି। ତାଙ୍କୁ 7 ଡେଜ୍ ପାଇଁ ସସ୍ପେଣ୍ଡ ଅର୍ଡ଼ର ତାଙ୍କ ମେଲ୍ ଆଇଡ଼ିରେ ସେଣ୍ଡ କରିଦେଲି। ଏହି କାମ ଯୋଗୁଁ ମୁଁ କଏଦୀମାନଙ୍କ ଭିତରେ ବହୁତ ପପୁଲାର ହେବାକୁ ଲାଗିଲି। ପ୍ରଥମ ବର୍ଷ ମୋର କାମରେ ଆପ୍ରିସିଏଟ୍ ହୋଇ ଡିପାର୍ଟମେଣ୍ଟ ତରଫରୁ ବେଷ୍ଟ ଜେଲର ଆୱାର୍ଡ଼ ମଧ୍ୟ ମିଳିଲା। ଏମିତି 2 ବର୍ଷ କଟିଗଲା। ମୋତେ ସେହି ମହିଳା କଏଦୀମାନଙ୍କ ସହିତ ମିଶି କାମ କରିବାକୁ ବହୁତ ମଜା ଲାଗୁଥାଏ। ଯେଉଁମାନଙ୍କର ସଜା ସମାପ୍ତ ହେଉଥାଏ ସେମାନେ ମୁକ୍ତ ହେବାର ଖୁସି ଯେତିକି ମନାନ୍ତି ତାଠାରୁ ଅଧିକ ଦୁଃଖିତ ହୁଅନ୍ତି କି ମୋ ଠାରୁ ଅଲଗା ହୋଇଥିବାରୁ। ଦେଖାଗଲା କି ପାରୋଲରେ ଯିବା ପାଇଁ କୌଣସି କଏଦୀ ଆପ୍ଲାଏ କରୁନାହାନ୍ତି। ସେକେଣ୍ଡ ଇୟର ଟୋଟାଲ ଆପ୍ଲାଏ ସଂଖ୍ୟା 0 ହୋଇଯିବାରୁ ଡିପାର୍ଟମେଣ୍ଟ ତରଫରୁ ମୋ କାମ ଉପରେ କନଫିଡେନ୍ସ ଆନାଲିସିସ୍ କରାଗଲା। ଯେତେବେଳେ ଡିପାର୍ଟମେଣ୍ଟ ଜାଣିଲେ କି ମୋର ଗୁଡ୍ ବିହେଭିଅର ଓ ଫ୍ରି ମିକ୍ସିଂ ଯୋଗୁଁ କଏଦୀମାନେ ମାସେ 2 ମାସ ମୋତେ ଛାଡ଼ିକି ଯିବାକୁ ଚାହୁଁନାହାନ୍ତି, ମୋତେ ଚିଫ୍ ମିନିଷ୍ଟର ଆୱାର୍ଡ଼ ପାଇଁ ରେଫର କରାଗଲା। ମୁଁ ବେଷ୍ଟ ଜେଲର ହିସାବରେ ଆଗରୁ ଡିପାର୍ଟମେଣ୍ଟ ତରଫରୁ ସମ୍ମାନିତ ହୋଇଥିଲି। ଏବେ ଷ୍ଟେଟ୍ ଲେବୁଲରେ ମଧ୍ୟ ବେଷ୍ଟ ଜେଲର ଚିଫ୍ ମିନିଷ୍ଟର ଆୱାର୍ଡ଼ ମଧ୍ୟ ମିଳିଲା। ଏମିତି କିଛି ଦିନ ଯିବା ପରେ ମୁଁ ଗୋଟେ କଥାକୁ ନୋଟିସ୍ କଲି କି ଜେଲ୍ ମଧ୍ୟକୁ ଦେଶୀ ଘିଅ ଆସୁଛି। ହଁ, କାହାର କୌଣସି ସମ୍ପର୍କୀୟ ପଠାଇଥାଇ ପାରନ୍ତି, କିନ୍ତୁ ଯେତେବେଳେ ଦେଖିଲି କି ପ୍ରତିଦିନ ଦେଶୀ ଘିଅ ଆସୁଛି ମୋତେ କାହିଁକି କଥାଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ଯଦି କାହାର କେହି ସମ୍ପର୍କୀୟ ଦିନେ ଅଧେ ଘିଅ ପଠାଇ ପାରନ୍ତି, ହେଲେ ଡେଲି ଏହା ତ ସମ୍ଭବ ନୁହେଁ। କିଛି ଏ ଘିଅ ପଛରେ ଗଡ଼ବଡ଼ି ଅଛି। ମୋତେ ମାଲୁମ କରିବାକୁ ପଡ଼ିବ କି ଡେଲି ଦେଶୀ ଘିଅ ପଛର ରାଜ କ'ଣ, କାହା ପାଖକୁ ଏହା ଆସୁଛି, କେଉଁ ଆଡ୍ରେସରୁ ଆସୁଛି। ଜଣେ ଭଲ ଜେଲରର ଏହି ଲକ୍ଷଣ ଯେ ସେ କଏଦୀମାନଙ୍କ ଭିତରୁ କାହାକୁ ଜାସୁସି ଭାବରେ ରଖିଥିବ, ଯେ କି ଜେଲର ସମସ୍ତ ଭଲମନ୍ଦ ଖବର ଗୁପ୍ତ ଭାବରେ ଜଣାଉଥିବ। ମୁଁ ମଧ୍ୟ ସେୟା କଲି। ଯେଉଁ ଲେଡି କଏଦୀଟି ସେଦିନ ଗାର୍ଡଠାରୁ ମାଡ଼ ଖାଇଥିଲା, ଯେଉଁଥିପାଇଁ ସେହି ଗାର୍ଡକୁ 7 ଡେଜ୍ ପାଇଁ ସସ୍ପେଣ୍ଡ କରାଯାଇଥିଲା, ତାକୁ ହିଁ ମୁଁ ଗୁପ୍ତଚର ଭାବରେ ଠିକ୍ କଲି। ସେହି ଦିନଟା ସିଏ ମୋର ବହୁତ ବିଶ୍ୱାସୀ ହୋଇସାରିଥିଲା। ଜେଲ୍ ଭିତରେ ଟିକିନିକି ଖବର ମୋତେ ଜଣାଉଥିଲା। ମୋର ଏହି ପ୍ରକାର ସନ୍ଦେହକୁ ଦୂର କରିବା ପାଇଁ ସେହି ଘିଅ ଡବା ଭିତରେ ଗୋଟେ ଡବା ଆଣି ଦେଖିଲି, ଘିଅ ହିଁ ଥିଲା। ଦେଶୀ ଘିଅର ବାସ୍ନାରେ ସାରା ଅଫିସ ମହମହ ହୋଇ ଭାସି ଉଠିଲା। ତଥାପି ମୋ ମନରୁ ସନ୍ଦେହ ଦୂର ହେଲାନି। ସେଥିରୁ ଗୋଟେ କାଠିରେ ବାହାର କରି ଜରିରେ ରଖିଲି। ଡବାଗୁଡ଼ିକୁ ଭିତରକୁ ପଠାଇଦେଲି। ମୋର ମନେ ପଡ଼ିଲା କି ମୋର ଜଣେ କ୍ଲାସମେଟ୍ ରତନ ପାଣାଜୀର ଟେଷ୍ଟିଂ ଲାବୋରେଟୋରୀରେ ଇନ୍ସପେକ୍ଟର ଅଛି। ତା ସହିତ ଫୋନ୍ କରି କଥା ହେଲି। ସବୁ କଥା ଜଣାଇଦେଲା ପରେ ସେ ମୋତେ କହିଲା କି ନେକ୍ସଟ ଡେ ସେ ସାମ୍ପଲ୍ ପଠାଇ ଦେବା ପାଇଁ। ମେସେଞ୍ଜର ହିସାବରେ ମୋ ଗୁପ୍ତଚର ମିତା 2ଟା ମେଡ଼ିସିନ ଫାଇଲ୍ ଆଣିଦେଲା।
କହିଲା କି ଜେଲ୍ ଭିତରେ ଥିବା ତେନ୍ତୁଳି ଗଛ ପାଖରେ ପଡ଼ିଥିଲା। ମୁଁ ତାକୁ ଦେଖି ମୋ ମନ ଭିତରେ ଆହୁରି କିଛି ସନ୍ଦେହ ହେଲା। ଯେଉଁ ଲେଡ଼ିମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ପାଇଁ ମେଡ଼ିସିନ୍ ଦିଆଯାଏ ତାକୁ ତ ମୋ ଫାଇଲରୁ କଟା ହୋଇ ଦିଆଯାଏ, ଅଥଚ ଏ ଫୁଲ୍ ପ୍ୟାକ୍ ପୁଣି ସରିଯାଇଛି କେଉଁଠୁ ଆସିଲା? ଯେହେତୁ ଫାଇଲ୍ ଗୁଡ଼ିକ ମେଡ଼ିସିନ୍ ବାହାରି ସାରିଥିଲା, ତେଣୁ ପଢ଼ି ହେଲାନି ମେଡ଼ିସିନ୍ର ନାଁ। ତାକୁ ମୁଁ ପାଖରେ ରଖି ସେଇ ଫ୍ରେଣ୍ଡ ରତନକୁ କଲ୍ କରି ମେଡ଼ିସିନ୍ ସମ୍ପର୍କରେ ସବୁ ବିଷୟ ଜଣାଇଲି। ତାକୁ ବି ଘିଅ ସହିତ ପଠାଇ ଦେବା ପାଇଁ ସେ କହିଲା। ତା ପରଦିନ ମୁଁ ରତନ କହିବା ମୁତାବକ ଲାବୋରେଟୋରୀକୁ ପଠାଇଦେଲି। ଟେଷ୍ଟିଂ ରିପୋର୍ଟକୁ ଅପେକ୍ଷା କରିଥାଏ। ମିତାକୁ କହିଥାଏ କି ଯାହା କିଛି ସନ୍ଦେହ ଜିନିଷ ଦେଖିବୁ ମୋତେ ଜଣାଇବୁ। 4 ଦିନ ପରେ ରତନ ଫୋନ୍ ଆସିଲା। ଘିଅରେ କୌଣସି ଜିନିଷ ମିଶା ଯାଇନି, ତା ପିଓର ଘିଅ। ହେଲେ ଯେଉଁ ମେଡ଼ିସିନ୍ ଫାଇଲ୍ 2ଟା ଦେଇଥିଲ, ସେଠାରୁ ଗୋଟେ ଷ୍ଟେରଏଡ଼୍, ଅନ୍ୟଟି ମ୍ୟାନଫୋର୍ସ। ଷ୍ଟେରଏଡ଼୍ ବ୍ୟବହାର କଲେ ନିଜର କ୍ଷମତାଠାରୁ ଅଧିକ ଶକ୍ତି ସାମର୍ଥ୍ୟର ସହିତ କାର୍ଯ୍ୟ କରିହୁଏ, ଆଉ ମ୍ୟାନଫୋର୍ସ ୟୁଜ୍ କଲେ ସେକ୍ସ ପାୱାର ବହୁତ ଗୁଣିତ ହୋଇଥାଏ। ଏଗୁଡ଼ିକୁ ଦେଶୀ ଘିଅ ସହିତ ଖାଇଲେ ଯେକୌଣସି ମହିଳା ଯୌନ କାର୍ଯ୍ୟରେ ବହୁମାତ୍ରାରେ ଉତ୍ତେଜିତ ହୋଇ କାର୍ଯ୍ୟ କରନ୍ତି। ତାଠାରୁ ଏ ରିପୋର୍ଟ ପାଇବା ପରେ ମୋତେ ସବୁ ଅନ୍ଧକାର ଦିଶିଲା। ଏସବୁ ଜେଲ୍ ମଧ୍ୟରେ କ'ଣ ପାଇଁ ବ୍ୟବହାର ହେଉଛି? ଏଠି ତ ଜେଲର ଠାରୁ କଏଦୀ ପର୍ଯ୍ୟନ୍ତ ସମସ୍ତେ ଲେଡ଼ିଜ୍। ତେବେ ଏ ଜିନିଷ ବ୍ୟବହାରର କାରଣ କ'ଣ? ମୁଁ ଜେଲର ହୋଇ ଯଦି ମୋ ଜେଲରେ ଏପରି ଘଟିଛି କିନ୍ତୁ ମୁଁ ଜାଣିପାରୁନି, ତେବେ ତ ସମ୍ପୂର୍ଣ୍ଣ ଦାୟୀ ମୁଁ। ମିତାକୁ ଡାକି ସମସ୍ତ କଥା ନ ଜଣାଇ କେବଳ ଏତିକି କହିଲି କି ଯେଉଁଦିନ ରାତିରେ ମୋର ଡ୍ୟୁଟି ନ ରହୁଛି ତୁ ମୋତେ ଏତିକି ପତା ଲଗାଇକି କହ କି ରାତିରେ ଜେଲ୍ ଭିତରକୁ କିଏ ଆସୁଛନ୍ତି କି? କି ଆମ ଜେଲରୁ କୌଣସି କଏଦୀ ରାତିରେ ବାହାରକୁ ଯାଉଛନ୍ତି କି? ମୋ ମନ ବାରମ୍ବାର ମୋତେ କହୁଥାଏ କି ଲିନା, ଏଠି ନିଶ୍ଚୟ କିଛି ଗଡ଼ବଡ଼ ଚାଲିଛି। ମିତା ତା ପରଦିନ ଖବର ଦେଲା କି ହଁ ମ୍ୟାଡ଼ାମ୍, ମୁଁ ପତା ଲଗାଇଲି କି ଘିଅ ଡବା ଗୁଡ଼ିକ ତେନ୍ତୁଳି ଗଛ ପାଖରେ ଥିବା ସେଲ୍କୁ ଯାଉଛି। ଆଉ ଏଇ ଘିଅ ଡବା ବିଷୟରେ ରାତି ଡ୍ୟୁଟିରେ ଥିବା ଜେଲର ଭଲ ଭାବରେ ଜାଣନ୍ତି। ତାଙ୍କ ଡ୍ୟୁଟି ସମୟରେ ରାତିରେ ବିଭିନ୍ନ ପ୍ରକାର ଗାଡ଼ି ଜେଲ୍ ଗେଟ୍ ପାଖରେ ରାତିରେ ଲାଗୁଛି। ସେଥିରେ ବାବୁମାନେ ଆସୁଛନ୍ତି, ଜେଲର ସାର୍ଙ୍କ ସହିତ ସେଇ ଆଡ଼କୁ ଯାଆନ୍ତି। ଆଉ କିଛି ସମୟ ରହି ରାତି ପାହିବା ପୂର୍ବରୁ ଚାଲିଯାଆନ୍ତି। ପ୍ରକୃତ ଘଟୁଛି କ'ଣ ଜାଣିବା ପାଇଁ ମୁଁ ଡିପାର୍ଟମେଣ୍ଟରେ ଆପ୍ଲାଏ କଲି କି ମୋତେ ନାଇଟ୍ ସିଫ୍ଟ ଡ୍ୟୁଟି ଦିଆଯାଉ। ମୋ ରିକ୍ୱେଷ୍ଟକୁ ରଖାଗଲା। ଗୋଟେ ୱିକ୍ ପାଇଁ ନାଇଟ୍ ସିଫ୍ଟ ଡ୍ୟୁଟି ମିଳିଗଲା। ମୁଁ ଡ୍ୟୁଟି କଲି। ମିତାଠାରୁ ସବୁ ବୁଝିଲି କି ମୋ ସିଫ୍ଟ ଚେଞ୍ଜ ଠାରୁ ଅନେକ କଏଦୀ ପସନ୍ଦ କରୁନାହାନ୍ତି, ଅନେକ ବହୁତ ଖୁସି ହେଉଛନ୍ତି। ମୁଁ ତାକୁ କହିଲି କି ମୋ ସିଫ୍ଟ ଚେଞ୍ଜରେ ଯେଉଁ ଖୁସି ନାହାନ୍ତି ବୋଲି ତୋତେ ଫିଲ୍ ହେଉଛି, ସେମାନଙ୍କର ଲିଷ୍ଟ କରିକି ମୋତେ ଦେବୁ। ମୁଁ 7 ଡେ ଡ୍ୟୁଟି କଲି। ଯେବେଠାରୁ ଡ୍ୟୁଟି କଲି ଦେଖିଲି କି ପ୍ରତିଦିନ ଆସୁଥିବା ଘିଅ ସେବେଠାରୁ ବନ୍ଦ ହୋଇଗଲା। କ'ଣ କରିବି, କେମିତି ଧରିବି? ସେଇ ଘିଅ ଥିଲା ମୋ ପାଇଁ ଗୋଟିଏ ମାଧ୍ୟମ। ତା ତ ବନ୍ଦ ହୋଇଗଲା। ନାଇଟ୍ ସିଫ୍ଟ ସରିଗଲା। ହେଲେ ମୋ ମିଶନ୍ ଫେଲ୍ ହୋଇଗଲା। ବେଳେବେଳେ ମୋତେ ଲାଗୁଥାଏ କି ଯେମିତି କୌଣସି ଏକ ଅଦୃଶ୍ୟ ଜାଲ ଭିତରେ ମୁଁ ଛନ୍ଦି ହୋଇବାକୁ ଲାଗୁଛି। ମିତା ଲିଷ୍ଟ ଆଣିଦେଲା। ତାକୁ ପଢ଼ି ଦେଖିଲା ବେଳକୁ ସିଏ ଯେଉଁମାନଙ୍କର ନାଁ ଦେଇଛି ସମସ୍ତେ ୟଙ୍ଗ, କାହାରି ଏଜ୍ 30 ସେପଟକୁ ନୁହଁ। ଏମିତି ଚିନ୍ତା କରି କରି କିଛି ଉପାୟ ନ ପାଇବାରୁ ଜେଲ୍ ଡିଆଇଜିଙ୍କୁ ସବୁ ଘଟଣା ଜଣାଇଲି। ସେ ମୋ କଥାକୁ ସେତେ ଗୁରୁତ୍ୱ ଦେଲା ପରି ମନେ ହେଲାନି। କହିଲେ ହଉ ଦେଖିବା। ୟା ଭିତରେ ପୁଣି ଗୋଟେ ୱିକ୍ ବିତିଗଲା। ଏବେ ମୋର ଡେ ସିଫ୍ଟ ଡ୍ୟୁଟି ଚାଲିଥାଏ। ପୂର୍ବ ପରି ଘିଅ ଡବା ଆସୁଥାଏ। ମୋର ଡ୍ୟୁଟି 6ଟାରେ ଓଭର ହୋଇଗଲା ପରେ ଘିଅ ଆସେ। ମୁଁ ଦେଖେ, ସବୁ ଜାଣେ, ହେଲେ ମୋ ଡ୍ୟୁଟି ନଥିବାରୁ ମୁଁ କିଛି କରିପାରେ ନା। ନର୍ଥ ଗୋଆର କାନବୋନା ଜେଲରେ ଡ୍ରଗ୍ସ କାରବାରରେ କ୍ରାଇମବ୍ରାଞ୍ଚ ଚଢ଼ାଉ ହେଲା। ବହୁତ କିଛି ଆପତ୍ତିଜନକ ସାମଗ୍ରୀ ଜବତ ହେଲା। ଅପୋଜିସନ୍ ଆସେମ୍ବଲିରେ ପ୍ରବଳ ହଟ୍ଟଗୋଳ କରିବାରୁ ଆଇଜି ଡିଆଇଜିଙ୍କୁ ରିପୋର୍ଟ ତଲବ କଲେ ଓ ଇନଡାଇରେକ୍ଟଲି ଡିଆଇଜିଙ୍କୁ ଦୋଷ ଦେଲେ। ଠିକ୍ ତା ପରଦିନ ଡିଆଇଜିଙ୍କ ଫୋନ୍ ମୋ ପାଖକୁ ଆସିଲା କି ସେହି ଘଟଣା ସମ୍ପର୍କରେ ସତ୍ୟତା ଜାଣିବା ପାଇଁ ମୁଁ କ'ଣ କରିବାକୁ ଚାହୁଁଛି। ମୁଁ ଡିଆଇଜି ସାର୍ଙ୍କୁ କହିଲି କି ଦେଖନ୍ତୁ ସାର୍, ମୋର ଡ୍ୟୁଟି ନାଇଟ୍ ସିଫ୍ଟ କରିବାରେ ଘିଅ ଆସୁନି। ତେଣୁ ଆଗରୁ ପ୍ରୋଗ୍ରାମ୍ ନ କରି ହଠାତ୍ କୌଣସି ଦିନ ରାତି 8ଟା ପରେ ନାଇଟ୍ ସିଫ୍ଟରେ ଥିବା ଜେଲରଙ୍କୁ କୌଣସି କାମ ପାଇଁ ହେଡ୍ ଅଫିସ୍ ପଠାଇ ଦିଅନ୍ତୁ ଓ ନାଇଟ୍ ସିଫ୍ଟରେ ମୁଁ ଡ୍ୟୁଟି କରିବା ପାଇଁ ଅର୍ଡ଼ର କରିଦିଅନ୍ତୁ। ତାହେଲେ ମୁଁ ଭାବୁଛି ସବୁ ଘଟଣା ଜଣାପଡ଼ିଯିବ। ମୋ ପ୍ରପୋଜାଲରେ ଅଫିସର ଜଣକ ଏଗ୍ରି ହେଲେ। କହିଲେ ଦେଖ ସୁତଲେନା, ତୁମକୁ ଏକ୍ଜାକ୍ଟ ଡେଟ୍ କହିପାରୁନି, କିନ୍ତୁ ଯେଉଁଦିନ ତାଙ୍କୁ ନାଇଟ୍ ସିଫ୍ଟ ଚେଞ୍ଜ କରିବି ତୁମକୁ ସେଦିନ ଡ୍ୟୁଟି କରିବାକୁ ପଡ଼ିବ। ଠିକ୍ 3 ଦିନ ପରେ ମୁଁ ଡ୍ୟୁଟି ସାରି ଆସି ଘରେ ଥାଏ। ହଠାତ୍ ନାଇଟ୍ ସିଫ୍ଟରେ ଥିବା ଜେଲର କଲ୍ କରି କହିଲେ କି ଡିଆଇଜି ତାଙ୍କୁ ହେଡ଼କ୍ୱାର୍ଟରକୁ ଡକାଇଛନ୍ତି, ତେଣୁ ଆପଣ ନାଇଟ୍ ସିଫ୍ଟ ଡ୍ୟୁଟି କରିବେ। କହିଛନ୍ତି କି ତାଙ୍କୁ ଆପଣ ମଧ୍ୟ କଲ୍ କରି କଥା ହେଇଯାଆନ୍ତୁ। ଏଥର ମୁଁ ଜାଣିଗଲି କି ଡିଆଇଜି ସାର୍ ମୋ କଥା ରଖିଛନ୍ତି। ମୋ ମିଶନ୍ ଏଥର ନିଶ୍ଚୟ ପୂରଣ ହେବ। ମୁଁ ଡିଆଇଜି ସାର୍ଙ୍କ ସହିତ କଥା ହୋଇ ଜେଲରେ ଯାଇ ପହଞ୍ଚିଗଲି। ଏସବୁ ଏତେ ଶୀଘ୍ର ହେଲା କି କାହାରିକୁ ଖବର ହୋଇପାରିଲା ନାହିଁ। ମୁଁ ପହଞ୍ଚି ମୋ ଗୁପ୍ତଚର ମିତାକୁ ସବୁ କଥା ଜଣାଇଦେଲି।
ତାକୁ ଗୋଟେ ମୋବାଇଲ ଦେଇ କହିଲେ କି ମୁଁ ଚେମ୍ବର ଭିତରେ ଅଛି, ଯେତେବେଳେ ଦରକାର ପଡ଼ିବ ମୋତେ କଲ୍ କରିବ। ରାତି 11ଟା ବାଜିଲା। ସବୁ ସେଲ୍ର ଲାଇଟ୍କୁ ବନ୍ଦ ହେଲା। ସେ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ନଜରକୁ ଆସିଲା ନାହିଁ। ଠିକ୍ ରାତି 12:10 ମୁଁ କଏଦୀଙ୍କର ଡ୍ରେସ୍ ପିନ୍ଧି, ହାତରେ ଟର୍ଚ୍ଚ, ଅଣ୍ଟାରେ ରିଭଲଭର ଧରି ବାହାରିଲି। ଯେଉଁ ବାଟ ଦେଇ ସମସ୍ତେ ଯିବା ଆସିବା କରନ୍ତି ସେ ବାଟେ ନ ଯାଇ ଅନ୍ୟ ରାସ୍ତାରେ ଗଲି। ମୁଁ ଅତି ସନ୍ତର୍ପଣରେ ମୋ ମିଶନ ଫୁଲଫିଲ୍ କରିବା ପାଇଁ ଚାହୁଁଥାଏ। ପ୍ରାୟ 12:30 ହେବ। ଗେଟ୍ ବାହାରେ ଗାଡ଼ି ରହିବାର ଶବ୍ଦ ଶୁଭିଲା। ଏଥର ମୁଁ ସିଓର ହୋଇଗଲି କି ଯେଉଁ କଳା କାରନାମାକୁ ଧରିବା ପାଇଁ ମୁଁ ଏବେ ପ୍ଲାନ୍ କରିଛି ତାହା ପୂରଣ ହେବାର ସମୟ ଆସିଗଲା ବୋଧେ। ଗାଡ଼ି ରହିବା ପରେ 2 ଜଣ ଗାର୍ଡ ଭିତରୁ ଅତି ତରତର ହୋଇ ଗେଟ୍ ଖୋଲିଦେଲେ। ସିକ୍ୟୁରିଟି ରୁମ୍ରେ ଲାଇଟ୍ ମୁଁ ସ୍ପଷ୍ଟ ଭାବେ ଦେଖୁଥାଏ କି 3 ଜଣ ବ୍ୟକ୍ତି ଭିତରକୁ ଆସିଲେ। ସେଥିରୁ 2 ଜଣ ଡେଙ୍ଗା ଓ ଜଣେ କମ୍ ହାଇଟ୍ର ଲୋକ। ଧଳା ପଞ୍ଜାବୀ ପାଇଜାମା ସହିତ କାନ୍ଧରେ ପଡ଼ିଥାଏ ଗାମୁଛା। ବୋଧହୁଏ ରାଜନୈତିକ ବ୍ୟକ୍ତି। ଅନ୍ୟ 2 ଜଣ ସୁଟ୍ ସାର୍ଟରେ ଥାନ୍ତି। ଭିତରୁ ଯାଇଥିବା 2 ଜଣ ଗାର୍ଡ ସେମାନଙ୍କୁ ପାଛୋଟି ଆଣି ଜେଲ୍ର ଲାଷ୍ଟ ମୁଣ୍ଡରେ ତେନ୍ତୁଳି ଗଛ ଥିବା ସେଲ୍ ପାଖକୁ ନେଇଗଲେ, ଯେଉଁ ଏରିଆକୁ ସବୁଦିନ ଦେଶୀ ଘିଅ ଯାଏ। ମୁଁ ମଧ୍ୟ ପାଦ ଚୁପି ଚୁପି ସେମାନଙ୍କ ପଛରେ ଗଲି। ସେମାନେ ମୋର ପ୍ରେଜେନ୍ସକୁ ଜାଣିପାରିଲେ ନାହିଁ। ସେମାନଙ୍କୁ ବା କୋଉ ଜଣା ଅଛି ଯେ ତାଙ୍କ ସପୋର୍ଟ ଜେଲରଙ୍କ ବଦଳରେ ମୋତେ ଆଲର୍ଟ କରାଯାଇଛି ବୋଲି। ସେମାନେ ପହଞ୍ଚୁ ପହଞ୍ଚୁ ଆସିଷ୍ଟାଣ୍ଟ ଜେଲର ମଧ୍ୟ ସେଠାରେ ପହଞ୍ଚିଲେ। ସେମାନଙ୍କ ଭିତରେ କ'ଣ ସବୁ କଥା ହେଲେ, ଯେହେତୁ ମୁଁ ତାଙ୍କଠାରୁ କିଛି ଡିଷ୍ଟାନ୍ସରେ ଥିଲି ଶୁଣିପାରିଲିନି। 3 ଜଣ ପ୍ରତ୍ୟେକ ଗୋଟେ ଗୋଟେ ସେଲ୍ ଭିତରକୁ ଗଲେ। ଆସିଷ୍ଟାଣ୍ଟ ଜେଲରଙ୍କ ନଜର ମୋ ଉପରେ ପଡ଼ିଗଲା। ଯେହେତୁ ମୁଁ କଏଦୀ ପୋଷାକରେ ଥାଏ, ସିଏ ମୋତେ କଏଦୀ ଭାବି ବଡ଼ ପାଟିରେ କହିଲେ କି କିଏ ସେଠି, ବାହାରେ ବୁଲିବାର ନାହିଁ, ଶୀଘ୍ର ସେଲ୍ ଭିତରକୁ ଯାଅ। ଆଉ ମୋ ଉପରେ ନଜର ରଖିଲେନି। ମୁଁ ଏହାର ସୁଯୋଗ ନେଇ ତେନ୍ତୁଳି ଗଛର ଗୋଟେ ପଟେ ଲୁଚିକି ସେମାନଙ୍କର ବାହାରିବାକୁ ୱେଟ୍ କରିଥାଏ। ମୋବାଇଲ ଭଏସ୍ ରେକର୍ଡିଂ ମଧ୍ୟ ଅନ୍ କରିଦେଇଥାଏ। 2 ଘଣ୍ଟା କାଳ ମୁଁ ସେମିତି ଶୀତରେ ଗଛ ଆଢ଼ୁଆଳରେ ଠିଆ ହୋଇଥାଏ। 2 ଘଣ୍ଟା ପରେ ସେମାନେ ଜଣ ଜଣ ହୋଇ 3 ଜଣ ବାହାରକୁ ବାହାରିଲେ। ଯେମିତି ଏକାଠି ହୋଇଛନ୍ତି, ମୁଁ ବାହାରି ଆସି ଟର୍ଚ୍ଚ ମାରି ପିସ୍ତଲ ଦେଖାଇ ସେଇଠି ଛିଡ଼ା ହୁଅ। କିଏ ତୁମେମାନେ ପଚାରିଲି। ୟା ଭିତରୁ କେମିତି ଆସିଲ? ସେମାନେ ଏଭଳି ଏକ ପରିସ୍ଥିତି ସାମ୍ନା କରିବେ ବୋଲି ଆଦୌ ଭାବିନଥିଲେ। ମୋ ପ୍ରଶ୍ନ ଶୁଣି ହଡ଼ବଡ଼େଇ ଗଲେ। ମୁଁ ସଙ୍ଗେ ସଙ୍ଗେ ଲାଉଡ୍ ଭଏସ୍ରେ କହିଲେ କି ଲାଇଟ୍ ଅନ୍ କର। ମିତାକୁ ମୁଁ ଆଗରୁ ସତର୍କ କରାଇ ଦେଇଥିଲି। ସେ ସେହି ପାଖରେ ହାଇମାକ୍ସ ଲାଇଟ୍କୁ ଅନ୍ କରିଦେଲା। ଏଥର ସେମାନେ ମୋତେ ସ୍ପଷ୍ଟ ଦେଖିପାରିଲେ। ପଛରୁ ଜଣେ କିଏ ଖୁବ୍ ଜୋରରେ ଧକ୍କାଟାଏ ଦେଲେ। ମୋ ହାତରୁ ପିସ୍ତଲ ଛିଟିକି ପଡ଼ିବା ସହିତ ମୁଁ ତଳେ ପଡ଼ିଗଲି। ସେ 3 ଜଣ ଗେଟ୍ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ମୁଁ ଜାଣିଥିଲି ଯାହା ବି ହେଉ ଗେଟ୍ ବନ୍ଦ ଥିବ। ସେମାନେ ଧରା ପଡ଼ିଯିବେ। ହେଲେ ତାଙ୍କ ବାହାରକୁ ବାହାର କରିବା ପାଇଁ ଗେଟ୍ ଆଗରୁ ଖୋଲା ହୋଇଥିଲା। ସେମାନେ ବାହାରକୁ ବାହାରିଗଲେ, ଆଉ ତାଙ୍କ ସହିତ ମଧ୍ୟ ମୁଁ। ତାଙ୍କର ଗାଡ଼ି ଆଗରୁ ଷ୍ଟାର୍ଟ ଅବସ୍ଥାରେ ଥିଲା। ସେମାନେ ସେଥିରେ ଚାଲିଗଲେ। ମୁଁ ଠିଆ ହୋଇଗଲି। ମୁଁ ଜାଣିଲି କି ମୋ ଜୀବନ ପ୍ରତି ବିପଦ ଅଛି। ଯିଏ ମୋତେ ପଛରୁ ଧକ୍କା ଦେଇଛି, ଯେଉଁ କଳାକାରନାମା ପାଇଁ ଜେଲ୍ର ଗେଟ୍ ରାତିରେ ଖୋଲା ରହୁଛି, ସେଠି ନିଶ୍ଚୟ ଅନେକ ଷ୍ଟାଫ୍ ସାମିଲ ଅଛନ୍ତି। ତାଙ୍କ କଳା ପରଦାକୁ ଢାଙ୍କିବା ପାଇଁ ସେମାନେ କିଛି ବି କରିଦେଇପାରନ୍ତି। ତେଣୁ ମୁଁ ଦୌଡ଼ି ଦୌଡ଼ି ପଳାଇ ଆସି ଆପଣଙ୍କ ପାଖରେ ପହଞ୍ଚିଲି। ଏତକ କହିସାରି ଲୀନା ଚୁପ୍ ହୋଇଗଲେ। ମୁଁ ମଧ୍ୟ ତାଙ୍କ କାହାଣୀ ଶୁଣି ହତବାକ ହୋଇଗଲି। ଜେଲ୍ ମଧ୍ୟରେ ଏମିତି ସବୁ ହୁଏ ବୋଲି କେବେ ବି ଭାବିନଥିଲି। ନ୍ୟୁଜ୍ ପେପରରେ ବେଳେବେଳେ ଦେଇଥାଏ କି ଜେଲ୍ ଭିତରେ ଡ୍ରଗ୍ସ କ୍ରାଇମ୍ ମନିଟରିଂ ହୁଏ। ହେଲେ ସେକ୍ସ ୱାର୍? ଦେଖ ଲୀନା, ଆଗକୁ କ'ଣ ହେବ ସେ ତ ଦେଖାଯିବ। ତୁମେ ଯେଉଁ ପର୍ଯ୍ୟନ୍ତ ଚାହଁ ଏଇଠାରେ ରହିପାର। ୟା ଭିତରେ ମାସେ ବିତିଗଲା। ମୁଁ ଜେଲର ହିସାବରେ ଜଏନ୍ କରିସାରିଥାଏ। ଲୀନା ମଧ୍ୟ ମୋ ଘରେ ଥାଆନ୍ତି। ଜେଲ୍ର ଡ୍ୟୁଟିରୁ ଗାୟବ ହୋଇଯିବା ପରେ ଇନକ୍ୱାରି ଚାଲିଥାଏ। ଲୀନାଙ୍କ ଘର ତରଫରୁ ଡିଆଇଜି, ଆଇଜିଙ୍କ ଠାରୁ ଆରମ୍ଭ କରି ଚିଫ୍ ମିନିଷ୍ଟର ସମସ୍ତଙ୍କ ଆଗରେ ପ୍ରେସର ଦିଆଯାଉଥାଏ। ଝିଅ ଗାୟବ ହେବାର ଘଟଣା ସମ୍ପର୍କରେ ଜେଲ୍ରେ ଏତେ ସବୁ ଘଟଣା ଘଟିଯାଇଥାଏ, ବାହାରକୁ ମଧ୍ୟ ପ୍ରକାଶ ହେଲାନି। ସ୍ୱାଭାବିକ ପରିସ୍ଥିତି ଥାଏ। ଲୀନା ଫ୍ୟାମିଲି ତରଫରୁ ସିବିଆଇ ଇନକ୍ୱାରି ପାଇଁ ହାଇକୋର୍ଟରେ କେସ୍ କରାଗଲା। ମୁଁ ସବୁ ଜାଣିକି ମଧ୍ୟ ନୀରବ ଥାଏ। ଜଣେ ଜେଲର ହିସାବରେ ସମବେଦନା ସ୍ୱରୂପ ଲୀନାଙ୍କ ଫ୍ୟାମିଲି ସହିତ କଣ୍ଟାକ୍ଟରେ ଥାଏ। ତାଙ୍କ ଘରୁ ଖବର ପାଇଲି କି ଫେବୃଆରୀ 2 ତାରିଖରେ ସିବିଆଇ ଇନକ୍ୱାରି ପାଇଁ ହାଇକୋର୍ଟ ଶୁଣାଣି ଅଛି। ସେଦିନ ମୁଁ ସିଏଲ୍ ନେଲି। ଫ୍ୟାମିଲି ତରଫରୁ ଲଢ଼ୁଥିବା ଆଡ଼ଭୋକେଟ୍କୁ ମର୍ଣ୍ଣିଂରୁ ସବୁ କଥା ଜଣାଇଲି। ସିଏ ତାଙ୍କ କାର୍ରେ ଲୀନାକୁ ନେଇ କୋର୍ଟକୁ ଗଲେ। କୋର୍ଟରେ ଶୁଣାଣି ଆରମ୍ଭ ହେବାରୁ ଆଡ଼ଭୋକେଟ୍ ଲୀନାଙ୍କୁ ହାଜର କରାଇଲେ। ସେ ତାଙ୍କ ପ୍ରତି ଘଟିଯାଇଥିବା ଘଟଣାର ପ୍ରତିଟି ପୃଷ୍ଠାକୁ ଜଜ୍ଙ୍କ ସାମ୍ନାରେ ଉପସ୍ଥାପନ କଲେ। ଏସବୁ ଶୁଣିବା ପରେ ସମଗ୍ର କୋର୍ଟ ସ୍ତବ୍ଧ ହୋଇଗଲା। ଜଜ୍ ପୋଲିସକୁ ଅର୍ଡର ଦେଲେ କି ଇମିଡିଏଟ୍ ଅନ୍ୟ ଜେଲର, ଆସିଷ୍ଟାଣ୍ଟ ଜେଲର ଓ ଗେଟ୍ର ସେଣ୍ଟ୍ରିକୁ ପୋଲିସ କଷ୍ଟଡି ଭିତରକୁ ନିଆଯାଉ ଓ ଡିପାର୍ଟମେଣ୍ଟ ତରଫରୁ ଇନକ୍ୱାରି କରାଯାଉ, ଯେଉଁଥିରେ ଇନକ୍ୱାରି ଅଫିସର ରହିବେ ସୁତ୍ରିନା ମହାପାତ୍ର। ଟେଷ୍ଟିଂ ଲାବୋରେଟୋରୀର ଇନ୍ସପେକ୍ଟର ରତନ ମହାନ୍ତିଙ୍କୁ ମଧ୍ୟ ଇନକ୍ୱାରି ପରିସରଭୁକ୍ତ କରାଯାଉ।
ଇନକ୍ୱାରି ଚାଲିଥାଏ। ଆମ ଦୁଇ ପରିବାରର ସହମତିରେ ଲୀନା ସହିତ ମୋର ମ୍ୟାରେଜ୍ ହେଲା। ଏବେ ଆମେ ଦୁହେଁ ଜେଲର, ହେଲେ ଲୀନା ସିନିୟର ଓ ଆୱାର୍ଡ଼ ୱିନର, ମୁଁ କିନ୍ତୁ ଜୁନିୟର। ଆମ ଦୁହିଁଙ୍କର ଏବେ ବି ମକସଦ କିପରି ଜେଲ୍ ମଧ୍ୟରେ ସଜା କାଟିବାକୁ ଆସୁଥିବା ବ୍ୟକ୍ତିମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଘଟି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ।